ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ ଉପଲକ୍ଷେ ନୂତନ କଳାକାର ଚୟନ ପାଇଁ 31 ଅକ୍ଟୋବର ସୁଦ୍ଧା ବିଭିନ୍ନ ଭୂମିକାରେ କଳାକାରମାନଙ୍କର ଆବେଦନ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେଥିମଧ୍ୟରେ ଆମର 223 ଜଣ ଆବେଦନ କରିଛନ୍ତି ବିଭିନ୍ନ ଭୂମିକା ପାଇଁ। ସେଥିରୁ 4 ଜଣଙ୍କର କଂସ ଭୂମିକାରେ ଆବେଦନ କରିଥିବା 4 ଜଣଙ୍କର ବୟସ ଅଧିକ ଥିବା ଦୃଷ୍ଟିରୁ ତାଙ୍କର ରିଜେକ୍ଟ କରାଯାଇଛି ଏବଂ 219 ଜଣ ବର୍ତ୍ତମାନ ଯୋଗ୍ୟ ବିବେଚିତ ହୋଇଛନ୍ତି ବିଭିନ୍ନ ଭୂମିକାରେ ସେମାନେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ। ସେଥିମଧ୍ୟରୁ ଆମର 56 ଜଣ କଂସ ଭୂମିକା ପାଇଁ, ଆମର ମହାମନ୍ତ୍ରୀ ପାଇଁ 22 ଜଣ, ସାର୍ଥକୀ ପାଇଁ 10 ଜଣ, ଚାଣୁର ପାଇଁ 19 ଜଣ, ମୁଷ୍ଟିକ ପାଇଁ 10 ଜଣ, ଅକ୍ରୁର ପାଇଁ 17 ଜଣ, ଉଗ୍ରସେନ ପାଇଁ 7 ଜଣ, ବସୁଦେବ ପାଇଁ 19 ଜଣ, ଦେବକୀ ପାଇଁ 8 ଜଣ, ନାରଦ ପାଇଁ 14 ଜଣ ଏବଂ ସେନାପତି ପାଇଁ 37 ଜଣ, ଏପରି 219 ଜଣ କଳାକାର ବିଭିନ୍ନ ଭୂମିକାରେ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଉ ସେମାନଙ୍କର ମଧ୍ୟରୁ ଆମର 7 ତାରିଖ ଦିନ ପୂର୍ବାହ୍ନ 10 ଘଟିକା ସମୟରେ ଆମର ଉଗ୍ରସେନ, ବାସୁଦେବ ଏବଂ ଦେବକୀ ଭୂମିକା ପାଇଁ ଆମର ଅଡ଼ିସନ୍ ନିଆଯିବ। ତାପରେ ଅପରାହ୍ନ 2:30 ଠାରୁ ନାରଦ ଏବଂ ସେନାପତି ଭୂମିକା ପାଇଁ, ସେହିପରି 9 ତାରିଖ ପୂର୍ବାହ୍ନ 10 ଘଟିକାରୁ ଚାଣୁର ଏବଂ ମୁଷ୍ଟିକ ଭୂମିକା ପାଇଁ ଏବଂ ଅପରାହ୍ନ 2:30 ମହାମନ୍ତ୍ରୀ, ଅକ୍ରୁର ଏବଂ ସାର୍ଥକୀ ଭୂମିକା ପାଇଁ ଅଡ଼ିସନ୍ ନିଆଯିବ ଏବଂ 10 ତାରିଖ କଂସ ମହାରାଜାଙ୍କର ଭୂମିକା ପାଇଁ ଅଡ଼ିସନ୍ ନିଆଯିବ ଏବଂ 10 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ସମସ୍ତ କଳାକାରମାନଙ୍କର ଚୂଡ଼ାନ୍ତ ନିଷ୍ପତ୍ତି, ଯେଉଁଟା ଆମର ଚୟନକର୍ତ୍ତାମାନେ ନେଇଥିବେ, ସେଇଟା ପ୍ରକାଶିତ ହେବ। ଆମର ଜିଲ୍ଲା ବାହାରୁ 4 ଜଣ ଚୟନକର୍ତ୍ତା ଆସିବେ ଏବଂ ଆମର ଜିଲ୍ଲା ଭିତରୁ 3 ଜଣ ଚୟନକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ସେ 7 ଜଣ ଚୟନକର୍ତ୍ତା ଯାହାକୁ ସେମାନେ ସର୍ବୋତ୍ତମ କଳାକାର ବୋଲି ଭାବିବେ ବିଭିନ୍ନ ଭୂମିକାରେ ସେମାନଙ୍କୁ ଚୟନ କରାଯିବ।